ପୋଲିସ ଆଜ୍ଞା ମୋବାଇଲ ଧରିପାରିଲାନି, କୁକୁର ମୋବାଇଲ ଧରୁଛି। ଯେତେବେଳେ ଆଜ୍ଞା ମୋବାଇଲକୁ ଏମାନେ ଲୁଚେଇକି ନେଇ ଯାଇଥିଲେ, ସବୁ ତଥ୍ୟ ହେତୁ ଚୋରି କରିଦେଲେ। ସେ ମୋବାଇଲରେ ଥିବା ଭିଡ଼ିଓକୁ ଡିଲିଟ୍ କରିସାରିଲା ପରେ ଆଜି ମୋବାଇଲ ଆଣୁଛନ୍ତି। କ'ଣ ଆମେ ଆଜ୍ଞା ମୋବାଇଲ ପାଇଲୁ? ଇଏ ସବୁ ମିଛ। ଏଥିରେ ସମ୍ପୃକ୍ତ ଭାବରେ ସମୀର ଦାସ ଦାୟୀ ରହିବେ। ସମୀର ଦାସ ସତ୍ୟକଥା କରିକି ସେ ମୋବାଇଲଟାକୁ ଆଜ୍ଞା ଚୋରି କରି ନେଇଗଲେ। ନେଇଗଲା ପରେ ତାର ସମସ୍ତ ତଥ୍ୟ ପ୍ରମାଣ ରାଜରାସ୍ତାକୁ ଆସୁ। ରାତି ଗୋଟାଏରେ ସେ ଭିଡ଼ିଓ ଫୁଟେଜ ରାଜରାସ୍ତାକୁ ଆସିଲା ପରେ ରାତି ଗୋଟାଏରେ କେଉଁ ବ୍ୟକ୍ତି ଯାଇଥିଲେ ସେଠିକି ଆଜ୍ଞା ପାଚେରୀ ଯାଇକି ସେ କଥା ମଧ୍ୟ ପୋଲିସ ଲୋକଲୋଚନକୁ ଜଣାଉ। ନାଇଁ ନାଇଁ, ମନ୍ତ୍ରୀ ଯେପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀ ପଦରୁ ନୈତିକତା ଭାବରେ ଇସ୍ତଫା ଦେଇଛନ୍ତି, ସେ ପଦ ଠିକ ଭାବରେ ହେଇପାରିବ ନାହିଁ। ଆଜି ଯାତ୍ରା କଂଗ୍ରେସ ଦାବି କରୁଛି ଯେ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ତୁ, ତାପରେ ଆଜ୍ଞା ନ୍ୟାୟିକ ବ୍ୟବସ୍ଥା ଠିକ ଭାବରେ ଚାଲେ ବୋଲି ଆମେ ଆପଣ ଦେଖୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ଘର ସାମ୍ନାରେ ବର୍ତ୍ତମାନ ସମୟରେ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ ସମୟରେ କରୁଛନ୍ତି। ପୋଲିସ ଆଜ୍ଞା ମୋବାଇଲ ଧରିପାରିଲାନି, କୁକୁର ମୋବାଇଲ ଧରୁଛି। ଯେତେବେଳେ ଆଜ୍ଞା ମୋବାଇଲକୁ ଏମାନେ ଲୁଚେଇକି ନେଇ ଯାଇଥିଲେ, ସବୁ ତଥ୍ୟ ହେତୁ ଚୋରି କରିଦେଲେ। ସେ ମୋବାଇଲରେ ଥିବା ଭିଡ଼ିଓକୁ ଡିଲିଟ୍ କରିସାରିଲା ପରେ ଆଜି ମୋବାଇଲ ଆଣୁଛନ୍ତି। କ'ଣ ଆମେ ଆଜ୍ଞା ମୋବାଇଲ ପାଇଲୁ? ଇଏ ସବୁ ମିଛ। ଏଥିରେ ସମ୍ପୃକ୍ତ ଭାବରେ ସମୀର ଦାସ ଦାୟୀ ରହିବେ। ସମୀର ଦାସ ସତ୍ୟକଥା କରିକି ସେ ମୋବାଇଲଟାକୁ ଆଜ୍ଞା ଚୋରି କରି ନେଇଗଲେ। ନେଇଗଲା ପରେ ତାର ସମସ୍ତ ତଥ୍ୟ ପ୍ରମାଣ ରାଜରାସ୍ତାକୁ ଆସୁ। ରାତି ଗୋଟାଏରେ ସେ ଭିଡ଼ିଓ ଫୁଟେଜ ରାଜରାସ୍ତାକୁ ଆସିଲା ପରେ ରାତି ଗୋଟାଏରେ କେଉଁ ବ୍ୟକ୍ତି ଯାଇଥିଲେ ସେଠିକି ଆଜ୍ଞା ପାଚେରୀ ଯାଇକି ସେ କଥା ମଧ୍ୟ ପୋଲିସ ଲୋକଲୋଚନକୁ ଜଣାଉ। ନାଇଁ ନାଇଁ, ମନ୍ତ୍ରୀ ଯେପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀ ପଦରୁ ନୈତିକତା ଭାବରେ ଇସ୍ତଫା ଦେଇଛନ୍ତି, ସେ ପଦ ଠିକ ଭାବରେ ହେଇପାରିବ ନାହିଁ। ଆଜି ଯାତ୍ରା କଂଗ୍ରେସ ଦାବି କରୁଛି ଯେ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ତୁ, ତାପରେ ଆଜ୍ଞା ନ୍ୟାୟିକ ବ୍ୟବସ୍ଥା ଠିକ ଭାବରେ ଚାଲେ ବୋଲି ଆମେ ଆପଣ ଦେଖୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ଘର ସାମ୍ନାରେ ବର୍ତ୍ତମାନ ସମୟରେ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ ସମୟରେ କରୁଛନ୍ତି।